ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ। ଯେଉଁ ଜକର ଗ୍ରାମରେ ପ୍ରଥମ ଥର କରି ଅର୍ଗସରେ ଖବର ପ୍ରସାରଣ କରାଯାଇଥିଲା, ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ କହିବି। ଯେଉଁଭଳି ଭାବରେ ଇଏ ହେଉଛନ୍ତି ବାଉରୀ ମହାରଣା, ଦିନ ଥିଲା ସିଏ କୁମ୍ଭାରଶାଳ କାମ କରିକିରି ଘର ପରିବାର ଚଳାଉଥିଲେ, ପ୍ରତିପୋଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ସିଏ ଆଜି ରୋଗରେ ପୀଡ଼ିତ, ପାରାଲିସିସ୍ ରୋଗରେ ପୀଡ଼ିତ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପ୍ରଥମେ ଅର୍ଗସ ନ୍ୟୁଜ୍ ଚ୍ୟାନେଲ୍ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ତାପରେ ସ୍ଥାନୀୟ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚି ସେମାନଙ୍କୁ ମଧ୍ୟ କିଛି ସରକାରୀ ସହାୟତା ଯୋଗାଇବା ସହ ଚିକିତ୍ସା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଭଳିକି ଆଉ ଜଣେ ମଧ୍ୟ ଯୁବକ ଆମ ମୋ ସହିତ ଯୋଗାଯୋଗ କରିଥିଲେ, ଯୋଗାଯୋଗ ପରେ ମଧ୍ୟ ଯେଉଁ ଖବର ପ୍ରସାରଣ ହୋଇଥିଲା ଖବର ପ୍ରସାରଣ ସେ ଦେଖି ମୋତେ ସହିତ ଯୋଗାଯୋଗ କରିଥିଲେ, ଆଉ ତା ସହିତ ମଧ୍ୟ କିଛି ସିଏ ରାସନ ସାମଗ୍ରୀ ମଧ୍ୟ ପଠାଇଛନ୍ତି। ସିଏ ହେଉଛନ୍ତି ଜଣେ ଯାଜପୁର ଅଞ୍ଚଳର ଜଣେ ଯୁବକ, ଯାହାକି ତାଙ୍କର ବୟସ ହେଉଛି ପାଖାପାଖି 22-25 ବର୍ଷ ଭିତରେ ବୟସ। କିନ୍ତୁ ସେଇ ଯୁବକ ମହାଶୟ ମଧ୍ୟ ଯେଉଁ ଆଜି ସେଇ ବାଉରୀ ମହାରଣାଙ୍କ ଦୁଃଖ ଶୁଣି ଯେଉଁ ତାଙ୍କର ଦୁଃଖ ଖବର ପ୍ରସାରଣ ଦେଖି ଯେଉଁ ଆଜି ରାସନ ସାମଗ୍ରୀ କିଛି ସହାୟତା ଯୋଗାଇଛନ୍ତି, ଏହାକୁ ମଧ୍ୟ ବହୁତ ଅଞ୍ଚଳ ପ୍ରଶଂସା ମଧ୍ୟ କରିଛନ୍ତି। ସେର ଚିତ୍ର ମଧ୍ୟ ଦେଖାଇବାକୁ କହିବି। ଯେଉଁଭଳି ଭାବରେ ଯେଉଁ ରାସନ ସାମଗ୍ରୀ ମଧ୍ୟ ଯେଉଁ ଯୋଗାଇଛନ୍ତି ସେ ଯୁବକ ଜଣକ, ସେ ହେଉଛନ୍ତି ହୃଦାନନ୍ଦ ପଣ୍ଡା। ଯେଉଁଭଳି ଭାବରେ ସେ ମଧ୍ୟ ଜଣେ ଯୁବକ ହୋଇଥିବାରୁ ମଧ୍ୟ ସେ ବହୁତ ଦୁଃଖ ପ୍ରକାଶ କରିବା ସହ ସେ ଏହି ବାଉରୀ ମହାରଣାକୁ ମଧ୍ୟ କିଛି ରାସନ ସାମଗ୍ରୀ ମଧ୍ୟ ଯୋଗାଇଛନ୍ତି, ଯାହାଫଳରେ ତାଙ୍କ ପରିବାର ମଧ୍ୟ କିଛି ଦିନ ମଧ୍ୟ ସେ ରାସନ ସାମଗ୍ରୀ ମଧ୍ୟ ଚଳିଯାଇପାରିବ ବୋଲି ସେ ମଧ୍ୟ କହିଛନ୍ତି। ଏଭଳି ଆମେ ପ୍ରଥମେ ପ୍ରତିଜ୍ଞା ରଖିବା, ଯେଉଁ ବାଉରୀ ମହାରଣା ଆଜି ରୋଗରେ ପୀଡ଼ିତ ଅଛନ୍ତି ସେ ବାଉରୀ ମହାରଣା ପଚାରି ବୁଝିବା କିଭଳି ସ୍ଥାନୀୟ ପ୍ରଶାସନ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଥିଲେ, ଆଉ କ'ଣ ଆଲୋଚନା କରିଥିଲେ ବାପା, କ'ଣ କାଲି ଯେଉଁ ଆସିଥିଲେ ପ୍ରଶାସନ ଅଧିକାରୀ, କ'ଣ ତୁମ ସହିତ ଆଲୋଚନା କରିଥିଲେ, କ'ଣ ତୁମକୁ ପ୍ରତିଶ୍ରୁତି ଦେଇଛନ୍ତି? ବ୍ଲକରୁ ଆସିଥିଲେ, ଆଉ ମେଡ଼ିକାଲରୁ, ଆଉ RI ଅମିନ ସବୁ ଆସିକିରି ମୋତେ ଦେଖିକିରି ଗଲେ, ତାପରେ ସବୁ ଇଏ କରିଛନ୍ତି, ମେଡ଼ିକାଲରୁ ନେବେ ଜଏନ୍ କରି। ମୁଁ କହିଲି ମୋ ବାପାଙ୍କର ଶ୍ରାଦ୍ଧଟା ମଙ୍ଗଳବାର ହେବ, ଆଉ କରିଦେଇକି ଯିବୁ। ଆଚ୍ଛା, ତୁମକୁ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଲେ? ଆଉ ସବୁ କହିଛନ୍ତି ଏ ଘର କଥା, ଆଉ ସବୁ ପାଲ କ'ଣ ଦେଇଛନ୍ତି, ସବୁ ହେଇଛି। ଆଉ ଆମେ ତାଙ୍କୁ କହିଲୁ ଯେ ଆଉ ପିଲାର ଛାଡ଼ିକିରି କୋଉଠି ଯିବୁ। ଆଚ୍ଛା, ମେଡ଼ିକାଲ ନେବା ପାଇଁ କିଛି କହିଛନ୍ତି ତୁମକୁ? ହଁ, ସମସ୍ତେ କହିଛନ୍ତି। ଆଉ କ'ଣ କହିଲେ ଡକ୍ଟର? ଟ୍ରିମ ଆସିଥିଲେ? ହଁ, ଭଲରେ ଟ୍ରିଟମେଣ୍ଟ ନେବେ, ଟ୍ରିଟମେଣ୍ଟ କରିବେ, ଆଉ ସବୁ କହିବେ। ଆଚ୍ଛା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାଉରୀ ମହାରଣା ଯେଉଁ ପ୍ରତିଜ୍ଞା ରଖୁଥିଲେ, ଯେଉଁଭଳି ସ୍ଥାନୀୟ ପ୍ରଶାସନ ପ୍ରଥମେ ଅର୍ଗସ ନ୍ୟୁଜ୍ର ମଧ୍ୟ ଖବର ପ୍ରସାରଣ ପରେ ତାପରେ ପହଞ୍ଚିଥିଲା ସ୍ଥାନୀୟ ପ୍ରଶାସନ ଅଧିକାରୀ, ଏଭଳି ପ୍ରକାର ମଧ୍ୟ ଗ୍ରାମବାସୀ କିଛି ଅଛନ୍ତି, ଗ୍ରାମବାସୀଙ୍କୁ ଆମେ ଆଲୋଚନା କରିବା କିଭଳି ତାଙ୍କର ପ୍ରତିଜ୍ଞା ରଖିବେ, କ'ଣ କହିବେ, କ'ଣ କହିବେ ଆଜ୍ଞା? ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଜଣେ ଅଛନ୍ତି ବାଉରୀ ମହାରଣା, ସେ ଦିନ ଥିଲା ତାଙ୍କର ନିଜ ପରିଶ୍ରମରେ ତାଙ୍କ ଘର ଚଳୁଥିଲା, କିନ୍ତୁ ଆଜି ତାଙ୍କର ରୋଗରେ ପୀଡ଼ିତ, କିଭଳି ପ୍ରତିଜ୍ଞା ରଖିବେ? ଦେଖନ୍ତୁ, ସେ ଯେଉଁ ଅର୍ଗସ ନ୍ୟୁଜ୍କୁ ତ ଧନ୍ୟବାଦ ଦେବୁ, ପ୍ରଥମେ ଯେଉଁ ନ୍ୟୁଜ୍ଟା ବାହାର କଲେ ସିଏ ତ ରୋଜଗାରକ୍ଷମ ନାହିଁ, ତ ତାଙ୍କୁ ଯେଉଁ ପ୍ରଶାସନ ପାଖରେ ପହଞ୍ଚେଇଲେ, ତାଙ୍କର ଯେଉଁ ଦୁଃଖଟାକୁ ପ୍ରଶାସନ ପାଖରେ ପହଞ୍ଚେଇଲେ, ସେଥିପାଇଁ ବୋଲି ଅର୍ଗସ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ତାଙ୍କର ବ୍ଲକ ଷ୍ଟାଫ୍, BDO, ସେ ଡକ୍ଟର ଷ୍ଟାଫ୍ ସମସ୍ତେ ଆସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ବୋଲି। ସେଇଥିପାଇଁ ବୋଲି ବହୁତ ଧନ୍ୟବାଦ ଜଣାଉଛୁ। ଆଉ କିଏ ଜଣେ ଭାଇ କ'ଣ ଡୋନେଟ୍ କରିଛନ୍ତି ଯାଜପୁରର, ସେ ଭାଇକୁ ମଧ୍ୟ ବହୁତ ଧନ୍ୟବାଦ, ଯେ ଗୋଟେ ଲୋକର ଦୁଃଖଟାକୁ ସେ ବୁଝିପାରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ପ୍ରତିଜ୍ଞା ରଖୁଥିଲେ ଗ୍ରାମବାସୀ, ଯିଏକି ରାମକୃଷ୍ଣ ଭାଇ ରଖୁଥିଲେ ପ୍ରତିଜ୍ଞା, ଯେଭଳି ଭାବରେ ତାଙ୍କର ମଧ୍ୟ ଯେ ଏଭଳି ଯେଉଁ ବାଉରୀ ମହାରଣାଙ୍କ ଯେଉଁ ଦୁଃଖ ପ୍ରକାଶ ପରେ, ଯେଉଁ ଦୁଃଖ ଖବର ପରେ ଯେଉଁ ସ୍ଥାନୀୟ ଅଞ୍ଚଳ ପ୍ରଶାସନ ଅଧିକାରୀ, ତା ସହିତ ଜଣେ ଯୁବକ ମଧ୍ୟ କିଛି ସହାୟତା ଯୋଗାଇଛନ୍ତି, ଏଭଳି ପ୍ରତିଜ୍ଞା ଆମେ ପଚାରି ବୁଝିବା କିଭଳି କ'ଣ କହିବା, ଆପଣ କ'ଣ ଦେଖୁଛନ୍ତି? ପ୍ରଥମେ ଧନ୍ୟବାଦ ଦେବି ଆମର ଅର୍ଗସ ନ୍ୟୁଜ୍କୁ। ତାପରେ ଆମର ଏ ଆମର ଗାଁର କମ୍ଭାର ଥିଲେ, ପ୍ରଥମରେ ଗାଁଡିଆରେ କାମ କରୁଥିଲେ, ବର୍ତ୍ତମାନ ତାଙ୍କ ପାରାଲିସିସ୍ରେ ଜଡ଼ିତ, କିଛି ମାନେ କୌଣସି କାମ ଫାମ କିଛି କରିପାରୁନାହାନ୍ତି, ଏମିତି ଏକା ଇଏ କି ତାଙ୍କ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲେ ଭଲ ହୁଅନ୍ତା। ଟିକେ ଆସିଥିଲେ ଆମର MLA, BDO ସବୁ ଆସିଥିଲେ, ଆସିକିରି କ'ଣ ମାନେ ଇଏ କରି ସବୁ ଯାଇଛନ୍ତି ଦେଖିକିରି, ବାକି ଗଭର୍ଣ୍ଣମେଣ୍ଟର କ'ଣ ଟିକେ ସାହାଯ୍ୟ ମିଳିଥିଲେ ଭଲ ହୁଅନ୍ତା ଟିକେ। ଆଉ ନିଶ୍ଚିତ ଭାବରେ ପ୍ରତିଜ୍ଞା ରଖୁଥିଲେ ଯେଉଁଭଳି ଭାବରେ ଯେ ବାଉରୀ ମହାରଣାଙ୍କୁ କିଭଳି ସରକାରୀ ସହାୟତା ସଠିକ୍ ଭାବେ ମିଳୁ, ଆଉ ତାଙ୍କର ସଠିକ୍ ଭାବେ ଚିକିତ୍ସା ମଧ୍ୟ ହୋଇପାରୁ, ଏଭଳି କ'ଣ କହିବେ ଆଜ୍ଞା? କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ଗ୍ରାମରେ ଜଣେ ବାଉରୀ ମହାରଣା ଥିଲେ, ସେ କୁମ୍ଭାରଶାଳ କରିକିରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ସେ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଏଭଳିକି ସ୍ଥାନୀୟ ପ୍ରଶାସନ ମଧ୍ୟ ଆସି ପହଞ୍ଚିଛନ୍ତି, କିଭଳି ପ୍ରତିଜ୍ଞା ରଖିବେ? ବହୁତ ଧନ୍ୟବାଦ ଦେବି ଅର୍ଗସ ନ୍ୟୁଜ୍ ରିପୋର୍ଟର ମହୋଦୟଙ୍କୁ ତଥା ଅର୍ଗସ ନ୍ୟୁଜ୍ ଚ୍ୟାନେଲ୍କୁ। ରୁଟ୍ ଲେବେଲ୍ରେ ତୃଣମୂଳ ସ୍ତରରେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣି ଏ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଅର୍ଗସ ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ୟା ପୂର୍ବରୁ ମୁଁ ମଧ୍ୟ ଚେଷ୍ଟା କରିଥିଲି, ବାଉରୀ ମହାରଣାଙ୍କ ଘରକୁ ଆସିଥିଲି ଏବଂ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ସେତେବେଳେ କ'ଣ ହେଇଥିଲା ନା, ତାଙ୍କର ଆଧାର ପ୍ରୋବ୍ଲେମ୍ ଥିଲା, ଏବଂ ଯେତେବେଳେ UDID କାର୍ଡ଼ ହେଲା, ଆଧାର ଆମକୁ ମାନେ ମ୍ୟାଣ୍ଡାଟୋରି କରାଗଲା, ସେଥିଲାଗି ସେତେବେଳେ ସିଏ ରେଡ଼ି କରିପାରିନଥିଲେ। ଏବଂ ମୁଁ ମୋ ଲେବେଲ୍ରୁ
चेष्टा करी तर गोटे हैंडिकैप्ट सर्टिफिकेट विकलांग प्रमाणपत्र कि से जिनस मुझे प्रस्तुत अच्छी मुझे आज ही से डॉक्यूमेंट नहींजी और जनवरी मसरे जमी विकलांग सर्टिफिकेट कर से भितर मुझे सत चेष्टा करी निश्चित भाव आज युवक किसी राशन सामग्री जगह से तो ईश्वर तक आशीर्वाद करूँ बहुत बहुत धन्यवाद मो तरफ तथा आम ग्रामवासी तरफ यह द्वारा अन्य मानक से जड़े नुआ आदर्श होकर रही से भाई को मोर अंतर शुभ कृतज्ञता ज्ञापन करुच्छे निश्चित भाव में जो भाई प्रतिक्रिया रखुते जे स्थानीय अंचलवासी जो भाई भाव में बारू महाणा कथ कह जो भाव में से पारालीसीस रोग से जो पीड़ित थे से आम पहुंची जो खबर प्रसारण करूँ एभली परिप्रेक्षी में स्थानीय प्रशासन अधिकारी पहुंची प्रतिश्रुति चिकित्सार सहयोग करने सहित जाजपुर अंचल जो युवक भाई हृदयानंद पंडा जी की दुख खबर प्रकाश पर जो से निजे दुख जनवास किसी राशन सामग्री किसी जगह यह अंचल बहुत प्रशंसनीय होती गंजाम पुलिस सुब्रत बेहरा अर्गस न्यूज़।